ଶରୀରରେ ଜଳୀୟ ଅଂଶ କମିଲେ ଦେଖାଯାଏ ଏହି 7ଟି ଲକ୍ଷଣ, ହୋଇଯାଆନ୍ତୁ ସାବଧାନ। ଶରୀରରେ ଜଳୀୟ ଅଂଶ ଠିକ୍ ରଖିବା ପାଇଁ ପାଣି ପିଇବା ନିହାତି ଆବଶ୍ୟକ। ମଣିଷ ଶରୀର ପ୍ରାୟ 70% ପାଣିରେ ତିଆରି ହୋଇଥିବା ବେଳେ ଶରୀରକୁ ସୁସ୍ଥ ରଖିବା ପାଇଁ ପ୍ରଚୁର ପରିମାଣରେ ପାଣି ପିଇବା ଅତ୍ୟନ୍ତ ଜରୁରୀ। କିନ୍ତୁ ଯଦି ଆପଣଙ୍କ ଶରୀରରେ ପାଣିର ଭାଗ କମିବାକୁ ଲାଗେ, ତେବେ ଅନେକ ପ୍ରକାରର ଶାରୀରିକ ସମସ୍ୟା ଦେଖାଯିବା ଆରମ୍ଭ ହୋଇଥାଏ। ଏଥିଲାଗି ଡାକ୍ତର ପ୍ରତିଦିନ 8ରୁ 10 ଗ୍ଲାସ ପାଣି ପିଇବା ପାଇଁ ପରାମର୍ଶ ଦେଇଥାନ୍ତି। ଶରୀରରେ ପାଣିର ଅଭାବ ହେଲେ ଅନେକ ଲକ୍ଷଣ ଦେଖାଯାଇଥାଏ, ଯାହାକୁ ଆପଣମାନେ ଅଣଦେଖା କରିଦେଇଥାନ୍ତି। ଆସନ୍ତୁ ଜାଣିବା ସେ ବିଷୟରେ। ଯଦି ଆପଣଙ୍କ ହଳଦିଆ ପରିସ୍ରା ହେଉଛି ବା ପରିସ୍ରାରୁ ଖରାପ ଗନ୍ଧ ବାହାରୁଛି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ଯଦି ଏଭଳି ସମସ୍ୟା ହେଉଛି, ତେବେ ଆପଣଙ୍କ ଶରୀରରେ ପାଣି ଅଂଶ କମ୍ ହୋଇଯାଇଛି ବୋଲି ଜାଣି ନିଅନ୍ତୁ। ଏଭଳି ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରାନ୍ତୁ। ଯଦି ଆପଣଙ୍କ ପାଟିରୁ ଛେପ ନ ବାହାରିବା ସହ ପାଟିରୁ ଦୁର୍ଗନ୍ଧ ବାହାରୁଛି, ତେବେ ଆପଣଙ୍କ ଶରୀରରେ ପାଣିର ଭାଗ କମ୍ ହୋଇଯାଇଛି ବୋଲି ଜାଣି ନିଅନ୍ତୁ। ଛେପ ଦ୍ୱାରା ପାଟିରୁ ବ୍ୟାକ୍ଟେରିଆ ବାହାରିଥାଏ, କିନ୍ତୁ ଶରୀରରେ ଜଳୀୟ ଅଂଶ କମ୍ ହେବାରୁ ଛେପ ନ ବାହାରି ପାଟିରୁ ଦୁର୍ଗନ୍ଧ ବାହାରିବାକୁ ଲାଗିଥାଏ। ଶରୀରରେ ଜଳୀୟ ଅଂଶ କମ୍ ହେଲେ ଆଣ୍ଠୁଗଣ୍ଠି ବ୍ୟଥା ଆରମ୍ଭ ହୋଇଥାଏ। ଶରୀରରେ କାର୍ଟିଲେଜ୍ ଏବଂ ପଞ୍ଜରା ହାଡ଼ର ନିର୍ମାଣରେ ପାଣିର ଭୂମିକା 80% ହୋଇଥାଏ। ସେଥିପାଇଁ ଖାସ କରି ଖରାଦିନେ ଆପଣଙ୍କ ଆଣ୍ଠୁଗଣ୍ଠି ବ୍ୟଥା ହେଉଥିଲେ ଶରୀରରେ ଜଳୀୟ ଅଂଶ କମ୍ ଥିବା ଜାଣି ନିଅନ୍ତୁ। ଚର୍ମ ଶୁଷ୍କ ହେବାର ସମସ୍ୟା ଶୀତଦିନେ ଦେଖାଯାଇଥାଏ, କିନ୍ତୁ ଯଦି ଆପଣଙ୍କର ଚର୍ମ ଖରାଦିନେ ମଧ୍ୟ ଶୁଷ୍କ ହେବାକୁ ଲାଗୁଛି, ତେବେ ଶରୀରରେ ଜଳୀୟ ଅଂଶ କମ୍ ଅଛି ବୋଲି ଜାଣି ନିଅନ୍ତୁ।